Audio Jungle. ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏଠାରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ବିଭାଗର 11 କେଭି ପ୍ୟାନେଲ ବୋର୍ଡ, ଯେଉଁଠାରେ କି ବାଉଣ୍ଡ୍ରି ବୁଲା ଯାଇନାହିଁ ଏବଂ ପ୍ୟାନେଲ ବୋର୍ଡର ଡୋର ଖୋଲା ରହିଛି। ଏ ଦୃଶ୍ୟ ହେଉଛି ଇନ୍ଦ୍ରଧନୁ ମାର୍କେଟ ଠାରୁ କ୍ରାଉନ ହୋଟେଲକୁ ସଂଯୋଗ କରୁଥିବା ରାସ୍ତା କଡ଼ର ଦୃଶ୍ୟ। ମୁଖ୍ୟ କଥା ହେଉଛି, ପ୍ୟାନେଲ ବୋର୍ଡର ପାଖରେ ରହିଛି ଗଣପତି ନଗର ବସ୍ତି। ବସ୍ତିର ଜନସଂଖ୍ୟା ହେଉଛି 2000 ଜଣ ଲୋକ। ତେବେ ଘଟଣାରୁ ସ୍ପଷ୍ଟ ବାରି ହେଉଛି, ବିଦ୍ୟୁତ ବିଭାଗର ଏ ମନମୁଖୀ କାମ ସେତେବେଳେ ଯାଇ ବନ୍ଦ ହେବ, ଯେତେବେଳେ ବିଦ୍ୟୁତ ସକ୍ ଖାଇ କାହାର ଜୀବନ ଚାଲିଯିବ। ତେବେ ଅନୁରୋଧ କରୁଛୁ ବିଦ୍ୟୁତ ବିଭାଗକୁ, ଶୀଘ୍ର ଏ ଯେଉଁ ପ୍ୟାନେଲ ବୋର୍ଡ ଚାରିପଟେ ଏକ ବାଡ଼ କରନ୍ତୁ, ଯାହାଫଳରେ କି ସକ୍ ଲାଗିବ ନାହିଁ, ଲୋକମାନେ ସୁରକ୍ଷିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରବି ଗୁପ୍ତାଙ୍କ ସହ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ୟୁଟ୍ୟୁବ୍ ନ୍ୟୁଜ୍। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏଠାରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ବିଭାଗର 11 କେଭି ପ୍ୟାନେଲ ବୋର୍ଡ।